ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମିଠା ରେସିପି, ଯେଉଁଟାକି ମାର୍କେଟରେ 700 800 ଟଙ୍କା। ସେଇଟା ଆମେ କେମିତି ଘରେ କମ୍ ଖର୍ଚ୍ଚରେ ଅତି ସହଜରେ ବନେଇ ପାରିବା। ତ ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ 200 ଗ୍ରାମ ବାଦାମକୁ ଗ୍ୟାସର ଲୋ ଫ୍ଲେମ୍ରେ ଭାଜି ନେଉଛି। ଗ୍ୟାସର ହାଇ ଫ୍ଲେମ୍ରେ ଭାଜିଲେ ବାଦାମ ସବୁ ଜଳିଯିବ। ବାଦାମକୁ ଏମିତି ଟାଇମ୍ ଦେଇକି ଧୀରେ ଧୀରେ ଭାଜିଲେ ତାର ଚୋପା ଭଲ ଭାବରେ ବାହାରି ପଡ଼ିବ। ବାଦାମ ଭଲ ଭାବରେ ଭାଜି ହେଇଗଲାଣି, ଗୋଟେ ଥାଳିକୁ ବାହାର କରିଦେଉଛି। 6 ମିନିଟ୍ ଏମିତି ଖେଳେଇକି ରଖିଦେଉଛି ଥଣ୍ଡା ହେବାକୁ। ଭଲ ଭାବରେ ଥଣ୍ଡା ହେଇଗଲେ ତାର ଚୋପା ଭଲ ଭାବରେ ବାହାରି ପଡ଼ିବ। ଡ୍ରାଏ ଫ୍ରୁଟ୍ସରେ ଏଇଠି ମୁଁ ବାଦାମକୁ ଦୁଇ ଫାଳ ଲେଖା କରିକି ନେଇଛି, ଆଲମଣ୍ଡକୁ ଦୁଇ ଫାଳ ଲେଖା କରିକି ନେଇଛି। ଆପଣଙ୍କ ପାଖରେ ଯେତିକି ଡ୍ରାଏ ଫ୍ରୁଟ୍ସ ଥିବ, ସେତିକି ନେଇକି କରିଲେ ଚଳିବ। ଚାଲନ୍ତୁ, ଆମେ ପ୍ରଥମେ ବିନା ତେଲରେ ଆକୁ ଭାଜି ନେବା, ତାର ଯେମିତି ମଶ୍ଚର ଗୁଡ଼ିକ ପଳେଇବ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେଉଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ହାଇ ଫ୍ଲେମ୍ରେ ବିଲକୁଲ ଡ୍ରାଏ ଫ୍ରୁଟ୍ସକୁ ଭାଜିବେନି। ହାଇ ଫ୍ଲେମ୍ରେ ଭାଜିଲେ ବାଦାମ ସବୁ ପୋଡ଼ିଯିବ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଭଲ ଭାବରେ ଭାଜି ହେଇଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ତ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତ ଆକୁ ଗୋଟେ ସାଇଡ଼ରେ ରଖିଦେଉଛି। ଡ୍ରାଏ ଫ୍ରୁଟ୍ସକୁ ଭାଜିବା ଭିତରେ ଏପଟେ ଦେଖନ୍ତୁ, ବାଦାମ ଭଲ ଭାବରେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ହାତରେ ଏମିତି ମନ୍ଥିକି ତାର ସବୁ ଚୋପା ଗୁଡ଼ିକୁ ବାହାର କରିନେବା। ବିଲକୁଲ ତାର ଚୋପା ରଖିବାନି। ଚୋପା ରଖିଲେ ମିଠା ଭଲ ଦେଖାଯିବନି। ଟାଇମ୍ ଦେଇକି ଆକୁ ଭଲ ଭାବରେ ଭାଜିଥିଲେ, ତ ହାତରେ ମନ୍ଥିକି ସବୁ ଚୋପା ବାହାର କରିନେବା। ଦେଖନ୍ତୁ, ବାଦାମର ସବୁ ଚୋପା ଭଲ ଭାବରେ ବାହାର କରିଦେଇଛି, ବିଲକୁଲ ଚୋପା ନାହିଁ। ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ବେଶୀ ବି ପୋଡ଼ିନି। ଦେଖନ୍ତୁ, ବେଶୀ ପୋଡ଼ି ଯାଇଥିଲେ କଳା କଳା ଦେଖାଯାଇଥାନ୍ତା, ମିଠା ଭଲ ଦେଖାଯାଇନଥାନ୍ତା। ପ୍ରଥମେ ଗୋଟେ ବ୍ଲେଣ୍ଡର ଜାରରେ ସବୁ ବାଦାମକୁ ଗ୍ରାଇଣ୍ଡ କରି ନେଉଛି। ତ ଆକୁ ରଖି ରଖି ଦୁଇ ତିନି ଥର ଭଲ ଭାବରେ ପେଷ୍ଟ କରିନେବା, ଯେମିତି ବିଲକୁଲ ଖଦଡ଼ ରହିବନି। ଦେଖନ୍ତୁ, ବାଦାମରେ କିଛି ତେଲ ଅଂଶ ଥାଏ, ତ ସେଥିପାଇଁ ଜକେଇଲା ପରି ରହିଛି। ତ ଭଲ ଭାବରେ ଆକୁ ମୁଁ ପେଷ୍ଟ କରିଦେଇଛି। ଦେଖନ୍ତୁ, ସବୁ ବାଦାମ ପେଷ୍ଟକୁ ଗୋଟେ ବାଉଲକୁ ବାହାର କରିକି ରଖିଦେଇଛି। ଦେଖନ୍ତୁ, ଗୋଟେ ସ୍ପୁନରେ ବାହାର କରିକି ଦେଖୁଛି। ଦେଖନ୍ତୁ, ପୁରା ଭଲ ଭାବରେ ପେଷ୍ଟ ହୋଇଯାଇଛି, ଚିକ୍କଣ ଭାବରେ। ଦେଖନ୍ତୁ, ତ ଆକୁ ମୁଁ ଗୋଟେ ସାଇଡ଼ରେ ରଖିଦେଉଛି। ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଏବେ ଗରମ ହୋଇଗଲାଣି। ତ ସେଇଥିରେ 2 ବଡ଼ ଚାମଚ ଘିଅ ପକାଇ ନେଉଛି। ବଦଳରେ ଆପଣ ରିଫାଇନ୍ ତେଲ ବି ପକାଇ ପାରିବେ। 200 ଗ୍ରାମ ବାଦାମ ନେଇଥିଲି, ତ 200 ଗ୍ରାମ ଚିନି ନେଉଛି। ମାନେ ଦେଢ଼ ଗିନା ବାଦାମ ନେଇଥିଲି, ଦେଢ଼ ଗିନା ଚିନି ନେଉଛି। ଦେଖନ୍ତୁ, ଏଇଠି ମୁଁ ଦେଢ଼ ଗିନା ଚିନି ନେଇଥିଲି, ତାର ଅଧା ମାନେ ତିନି ଭାଗରୁ ଭାଗେ ପାଣି ନେବା, ମାନେ ଅଧା ଗିନା ପାଣି ପକାଇଲି। ମୋ ପାଖରେ ନଡ଼ିଆ ପାଣି ଥିଲା, ତ ଅଧା ଗିନା ନଡ଼ିଆ ପାଣି ନେଲି। ନଡ଼ିଆ ପାଣି ପକାଇଲେ ମିଠା ବହୁତ ଟେଷ୍ଟ ଲାଗିବ। ଏଇଟା ବିଲକୁଲ ଅପସନାଲ୍, ଆପଣ ଖାଲି ପାଣି ବି ନେଇକି କରିପାରିବେ। ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଚିନି ଆଉ ପାଣିକୁ ମେଲ୍ଟ କରିନେବା। ଏମିତି ତାକୁ ଚଲେଇ ନେଉଥିବେ ଲଗାତାର, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହୋଇଗଲାଣି, ତାର କଲର୍ ଚେଞ୍ଜ ହୋଇଗଲାଣି। ଦେଖନ୍ତୁ, ତ ହାତରେ ଟିକେ ଏମିତି ନେଇକି ଟେଷ୍ଟ କରି ନେଉଛି ପାଗ ହେଲାଣି କି ନାହିଁ। ଦେଖନ୍ତୁ, ହାତରେ ଏମିତି ଚିପଚିପା ହେଇକି ଲାଗୁଛି, ଗୋଟେ ତାର ଟାଇପ୍ର ଲାଗୁଛି। ଦେଖନ୍ତୁ, ତାମାନେ ଏଇଟା ପରଫେକ୍ଟ ହେଇଗଲାଣି। ତ ରଖିଥିବା କାଜୁ ପେଷ୍ଟକୁ ପକାଇ ନେଉଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ସିକ୍ରେଟ୍ ଟିପ୍ସ। ବାଦାମ ପେଷ୍ଟ ଉପରେ 2-3 ଚାମଚ ମିଲ୍କି ପାଉଡ଼ର ପକାଇ ଦେଉଛି। ମିଲ୍କି ପାଉଡ଼ର ପକାଇଲେ ବାଦାମର ଫ୍ଲେଭର ବିଲକୁଲ ଜଣାପଡ଼ିବନି, ଏମିତି ଲାଗିବ କାଜୁ କଟଲି ବା ମିଲ୍କି ପେଡ଼ା। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏମିତି ଲଗାତାର ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ମିଲ୍କି ପାଉଡ଼ର ଆଉ ବାଦାମ ପେଷ୍ଟ ଭଲ ଭାବରେ ମିଶି ଯାଇଛି, ବିଲକୁଲ ଲମ୍ସ ନାହିଁ। ଦେଖନ୍ତୁ। ଏମିତି ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆମେ ମାର୍କେଟ ଭଳିଆ ଘରେ ମିଠା ପ୍ରସ୍ତୁତ କରିପାରିବା। ଦେଖନ୍ତୁ, ବ୍ୟାଟର ଏବେ ଗାଢ଼ା ହେଇ ଆସିଲାଣି। ଏଇଟା ବେଶୀ ଆଉ ହାର୍ଡ଼ କରିବାନି। ବେଶୀ ହାର୍ଡ଼ କରିଲେ ମିଠା ସବୁ ଭାଙ୍ଗିଯିବ, ଭଲସେ ହେବନି। ତ ଏଇଟା ଏବେ ପରଫେକ୍ଟ ହେଇଛି। ତ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏପଟେ ଥାଳିରେ ଟିକେ ଘିଅ ଲଗେଇ ଦେଉଛି। ଥାଳିରେ ଘିଅ ଲଗେଇଦେଲେ ମିଠା ତଳେ ଚିପକିକି ଲାଗିବନି, ଜଲ୍ଦି ବାହାରି ପଡ଼ିବ। ଏଇଠି ମୁଁ ଥାଳିରେ ବନାଉଛି। ଆପଣଙ୍କ ପାଖରେ ଯଦି ଶାଢ଼ୀର ପଲିଥିନ୍ କିମ୍ବା ବ୍ୟାଟର ପେପର ଥିବ, ସେଥିରେ ବନେଇଲେ ବି ଚଳିବ। ଦେଖନ୍ତୁ, ବ୍ୟାଟର ପୁରା ପରଫେକ୍ଟ ହେଇଛି। ଏଇଟା ଯଦି ଆହୁରି ହାର୍ଡ଼ କରିବେ, ତାହେଲେ ମିଠା ସବୁ ଭାଙ୍ଗିଯିବ। ତ ଗ୍ୟାସକୁ ଏବେ ବନ୍ଦ କରିଦେଉଛି। ତ ଥାଳି ଉପରେ ସବୁ ବ୍ୟାଟରକୁ ଢାଳି ଦେଉଛି। ତ ବ୍ୟାଟର ଏବେ ଗରମ ଅଛି। ତ ଏଇ ସମୟରେ ଥାଳିରେ ଭଲ ଭାବରେ ତାକୁ ସେଟ୍ କରିଦେବା, ଏମିତି ଗୋଲ ଟାଇପ୍ର କିମ୍ବା ଚାରିକୋଣିଆ ଟାଇପ୍ର, ଆପଣଙ୍କ ଇଚ୍ଛା ଅନୁସାରେ। ତ ହାତରେ ଲାଗିଲେ ଟିକେ ଗରମ ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ପଲିଥିନ୍, ମୋ ପାଖରେ ଥିଲା ପଲିଥିନ୍, ତାପରେ ଏମିତି ରଖିକି ତାକୁ ବେଲଣାରେ ଏମିତି ବେଲି ନେଉଛି। ଏମିତି କେୟାରଫୁଲି ବେଲି ନେବେ। ଦେଖନ୍ତୁ, ଭଲ ଭାବରେ ସେଟ୍ ହୋଇଯାଇଛି। ଦେଖନ୍ତୁ, ତ ଏମିତି ଚାରି କୁଣିଆ କରିକି କିମ୍ବା ଗୋଲ କରିକି ଏମିତି ବେଲି ନେବେ। ଦେଖନ୍ତୁ, ପାଗ ପୁରା ପରଫେକ୍ଟ ଥିଲା। ତ ଥାଳି ଉପରେ ଏମିତି ଭଲ ଭାବରେ ସେଟ୍ ହୋଇଯାଇଛି। ଦେଖନ୍ତୁ, ବିଲକୁଲ ଫାଟିନି। ଯଦି ପାଗ ଠିକ୍ ନଥାନ୍ତା, ତାହେଲେ ଫାଟି ଯାଇଥାନ୍ତା ସବୁ। ଏଇଟା ଏବେ ଗରମ ଅଛି। ତ ୟା ଭିତରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସକୁ ଭାଜିକି ରଖିଥିଲେ, ଗୋଟେ କଡ଼େଇଟେ ବସେଇକି ଯେଉଁ 200 ଗ୍ରାମ ଚିନିରୁ ମୁଁ 2 ବଡ଼ ଚାମଚ ଚିନି ବାହାର କରିକି ରଖିଦେଇଥିଲି। ତାପରେ ଗୋଟେ ଚାମଚ ପାଣି ପକାଇ ଦେଉଛି। ଆକୁ ଭଲ ଭାବରେ ମେଲ୍ଟ କରିଦେଉଛି। ତାପରେ ଗୋଟେ ଚାମଚ ଘିଅ ପକାଇ ଦେଉଛି। ଘିଅ ପକାଇଲେ ତଳେ ଚିପକିକି ଲାଗିବନି, ତାର କଲର୍ ଚେଞ୍ଜ ହେଇଯିବ, ବାସ୍ନା ବି ବଢ଼ିଆ ଆସିବ। ପାଗ ପରଫେକ୍ଟ ହେଲା ପର୍ଯ୍ୟନ୍ତ ଏମିତି ଚଲେଇ ନେଉଥିବା। ଦେଖନ୍ତୁ, ଚିନି ଶିରାର ପାଗ ପୁରା ପରଫେକ୍ଟ ହେଇଗଲାଣି। ତ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ପକାଇ ଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି। ଏମିତି ଲଗାତାର ଚଲାଉଥିବେ ପାଗ ହେଲା ପର୍ଯ୍ୟନ୍ତ, ନହେଲେ ତଳେ ଲାଗିଯିବ। ତ ଦେଖନ୍ତୁ, ଏବେ ଏଇଟା ହେଇ ଆସିଲାଣି, ହାତରେ ଚିପକିକି ଲାଗୁଛି। ଏଇଟା ଏବେ ପରଫେକ୍ଟ ହେଇଗଲାଣି। ତ ବାହାର କରିଦେଉଛି। ବ୍ୟାଟର ଉପରେ ଏସବୁକୁ ଢାଳି ଦେଉଛି। ତ ଏଇଟା ଏବେ ଗରମ ଅଛି। ତ ସ୍ପୁନରେ ଚାରିପଟକୁ ଏମିତି ଖେଳେଇ ଦେଉଛି। ଦେଖନ୍ତୁ, ବ୍ୟାଟରରେ ସବୁ ଡ୍ରାଇ ଫ୍ରୁଟ୍ସ ଭଲ ଭାବରେ ସେଟ୍ ହୋଇଯାଇଛି। ଦେଖନ୍ତୁ, ତ ବ୍ୟାଟରଟା ଟିକେ ଏବେ ଗରମ ଅଛି। ତ ଏଇ ସମୟରେ ଆମେ ତାକୁ କାଟି ନେବା। ଯଦି ପୁରା ଭଲ ଭାବରେ ଶୁଖିଯିବ, ତାକୁ କାଟିଲେ ଭାଙ୍ଗିଯିବ। ତ ଟିକେ ଗରମ ଅଛି, ଏଇ ସମୟରେ ତାକୁ କାଟି ନେବା। ଏଇଠି ମୁଁ ସ୍କୋୟାର ସାଇଜରେ କାଟି ନେଉଛି। ଆପଣ ଛୋଟ ଛୋଟ କିମ୍ବା ବଡ଼ ବଡ଼ କରିକି ଆପଣଙ୍କ ଇଚ୍ଛା ଅନୁସାରେ କାଟି ନେଇପାରିବେ। ଦେଖନ୍ତୁ, କେତେ ଭଲ ଭାବରେ କାଟି ହେଇଯାଉଛି। ଦେଖନ୍ତୁ, ଆକୁ ଏମିତି ଟିକେ କେୟାରଫୁଲି କାଟି ନେବେ, ନହେଲେ ଭାଙ୍ଗିଯିବ। ଏଇଟା ଟିକେ ଏବେ ଗରମ ଅଛି, ସଫ୍ଟ ଅଛି। ତ ଏଇ ସମୟରେ ମୁଁ କାଟି ନେଉଛି। ଯଦି ଭଲ ଭାବରେ ଥଣ୍ଡା ହେଲା ପରେ ୟାକୁ କାଟି ନେବେ, ତାହେଲେ ମିଠା ସବୁ ଭାଙ୍ଗିଯିବ, ଭଲ ଭାବରେ କାଟି ହେବନି। ତ ଏଇଟା ଟିକେ ଏମିତି ଗରମ ଥିବା ଅବସ୍ଥାରେ କାଟି ନେଲେ ଜଲ୍ଦି କାଟି ହେଇଯିବ। ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହୋଇଯାଇଛି। ଦେଖନ୍ତୁ, ଏଇଟା ପାଗ ପରଫେକ୍ଟ ଥିଲା, ତ ସେଥିପାଇଁ ବିଲକୁଲ ଭାଙ୍ଗିନି। କେତେ ଭଲ ଭାବରେ ସେଟ୍ ହୋଇଯାଇଛି ଦେଖନ୍ତୁ। ତ ଗୋଟେ ପ୍ଲେଟ୍କୁ ଆଣିକି ଆକୁ ସବୁ ବାହାର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେଟ୍ ହୋଇଯାଇଛି। ଦେଖନ୍ତୁ, କେତେ କମ୍ ଖର୍ଚ୍ଚରେ, କମ୍ ସମୟରେ ଆମେ ମାର୍କେଟଠୁ ଆହୁରି କେତେ ବଢ଼ିଆ ମିଠା ପ୍ରସ୍ତୁତ କରିପାରୁଛେ। ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହୋଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତଳେ ମିଠା, ଉପରେ ଏମିତି ତାର ଡ୍ରାଇ ଫ୍ରୁଟ୍ସର ଚିକି ଟାଇପ୍ର ରହିଛି। ତ ସବୁ ମିଠା ଗୁଡ଼ିକ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତଳେ ମିଠା, ଉପରେ ଚିକି ଟାଇପ୍ର ରହିଛି। ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହୋଇଯାଇଛି। ଦେଖନ୍ତୁ, ମାର୍କେଟ ପରି ସୁପର ଟେଷ୍ଟି, ହେଲ୍ଦି, ଘରେ କେତେ ସୁନ୍ଦର ଭାବରେ ମିଠା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କମ ସମୟରେ, କମ ଖର୍ଚ୍ଚରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ସେଟ୍ ହୋଇଛି। ଏଇଟା ଥଣ୍ଡା ହେଇଗଲେ ଆହୁରି ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ତଳେ ମିଠା, ଉପରେ ଡ୍ରାଇ ଫ୍ରୁଟ୍ସର ଲେୟାର କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଯେମିତି ଦେଖାଯାଉଛି, ଖାଇଲେ ବି ସେମିତି ଟେଷ୍ଟ ଲାଗିବ। ଆପଣ ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚିତ ବନେଇବେ। ଭଲ ହେଇଛି କି ଖରାପ ହେଇଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।